ଆଜିର ସେକ୍ସନରେ ଆମେ କାଳିଆ ପୋର୍ଟାଲରେ କାଳିଆ ପଇସାଟି ଆସିଛି କି ଆସିନି ଲୋକ ଜାଣିବା। ସେହି ବିଷୟରେ ଏହି ଭିଡ଼ିଓଟି ଆମେ ଆଜି କରିବା। ଯେଉଁମାନଙ୍କର କାଳିଆ ପଇସା ଆସିନାହିଁ ସେମାନେ କୌଣସି ବ୍ୟସ୍ତ ହେବାର ନାହିଁ, କାରଣ କାଳିଆ ପଇସାଟି ଡେବିଟ୍ ଆକାରରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଯାହାର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଅଛି ତାହାର ଆସିବ ହିଁ ଆସିବ। ସେଥିପାଇଁ କୌଣସି ଟେନସନ୍ ନେବା ନାହିଁ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ ସେମାନେ ଯାଇ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରି ନେବା ଦରକାର, ଯାହାଫଳରେ କାଳିଆ ପଇସାଟି ଆସିପାରିବ ସହଜରେ। ଓ ଯେଉଁମାନେ କି ତାଙ୍କ ପୋର୍ଟାଲ ଯେଉଁମାନେ ନିଜ ଷ୍ଟାଟସ୍ ଚେକ୍ କରି ଦେଖି ନିଅନ୍ତୁ କି ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଯାଇ CSC ବା ଯେଉଁ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଅଛି ସେଠାରେ ଯାଇ ତୁମେମାନେ ଏହି ବିଷୟରେ ଦେଖିନିଅ। କାଳିଆ ପଇସାଟି ଭୂମିହୀନମାନଙ୍କୁ ପରିବାରକୁ ସହାୟତା 12,500 ଟଙ୍କା ଓ ଏହି ପଇସାଟି 11/3/2024 ଛଡ଼ାଯାଇଛି ସନ୍ଧ୍ୟା 5ଟାରେ। ଏହାକୁ ଡେବିଟ୍ ଆକାରରେ ପଠାଯାଉଥିବାରୁ ଏହାକୁ ସମୟ କମ୍ ସେ କମ୍ ଲାଗିଯାଇପାରେ 2 ଦିନ 3 ଦିନ। ସେଇ 2-3 ଦିନ ମଧ୍ୟରେ କାଳିଆ ପଇସାଟି ତୁମମାନଙ୍କ ଆକାଉଣ୍ଟକୁ ପହଞ୍ଚି ପାରିବ। ସେଥିପାଇଁ କୌଣସି ଟେନସନ୍ ନ ନେଇ ତୁମେମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅ ଓ ସବୁଯାକ ଠିକ୍ ଅଛି ବୋଲି ଜାଣିନିଅ। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥାଅ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବ ନାହିଁ ଓ